8 ଜଣଙ୍କ ଗଲା ଚାକିରି। ସଂସଦ ଭବନରେ ସୁରକ୍ଷା ଭଙ୍ଗ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସଂସଦର ସୁରକ୍ଷା ଦାୟିତ୍ୱରେ ଥିବା 8 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। 8 ଜଣ କର୍ମଚାରୀଙ୍କୁ ନିଲମ୍ବନ କରିଛି ଲୋକସଭା ସେକ୍ରେଟେରିଏଟ। ଦର୍ଶକ ବନ୍ଧୁ, ଗତକାଲି ସଂସଦ ଭବନରେ ଦେଖାଦେଇଥିବା ବଡ଼ ଧରଣର ସୁରକ୍ଷା ତ୍ରୁଟିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି। ସଂସଦର କଡ଼ା ସୁରକ୍ଷାକୁ ଭେଦ କରିବା ପଛରେ 6 ଜଣଙ୍କ ନାମ ସାମ୍ନାକୁ ଆସିଛି। ପୋଲିସ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ସଂସଦରେ ସ୍ମୋକ୍ ଆଟାକ୍ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଲୋକସଭା ସେକ୍ରେଟେରିଏଟ୍ର ଅନୁରୋଧ କ୍ରମେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି କମିଟି ଗଠନ କରାଯାଇଛି। ସିଆର୍ପିଏଫ୍ ଡିଜି ଅନିଶ ଦୟାଲ ସିଂ ଏହାର ନେତୃତ୍ୱ ନେବେ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସି ଏବଂ ବିଶେଷଜ୍ଞ ଏଥିରେ ସାମିଲ ରହିବେ। ଏହି କମିଟି ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟିର କାରଣ ଖୋଜିବ, କେଉଁଠି ଭୁଲ ରହିଲା ତାହା ନିର୍ଦ୍ଧାରଣ କରିବ ଏବଂ ସଂସଦର ସୁରକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ସମ୍ପର୍କିତ ରିପୋର୍ଟ ଦେବ। ତେବେ ଏହାରି ଭିତରେ 8 ଜଣ କର୍ମଚାରୀଙ୍କୁ ଏବେ ଏବେ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ଏପଟେ ଆଜି ଗୃହରେ ଏହି ଘଟଣାକୁ ନେଇ ବିରୋଧୀ ନାରାବାଜି କରିଥିବା ବେଳେ ଗୃହକୁ 2 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।